ନମସ୍କାର ସାଙ୍ଗମାନେ, ଆଜିର ଜିକେ ଜିଏସ୍ ଟପିକ୍ଟା ରହିଛି ହିଷ୍ଟ୍ରି ଉପରେ। ଯେଉଁମାନେ ଆର୍ I, ଅମିନ, ବିଇଡି, ଓଏସ୍ଏସ୍ସି, ସିଏଚ୍ଏସ୍ଏଲ୍, ସିଜିଏଲ୍ ପାଇଁ ପ୍ରିପେୟାର ହେଉଥିବେ, ସେମାନେ ଏହି କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। ବହୁତ ସର୍ଟ କ୍ଲାସ୍ଟି ହେବ ଏବଂ ଏହା ୟୁରୋପୀୟମାନଙ୍କ ଭାରତକୁ ଆଗମନ ବିଷୟରେ। ପ୍ରଥମ କ୍ୱେଶ୍ଚିନ୍, ଭାରତକୁ ପ୍ରଥମେ କେଉଁ ୟୁରୋପୀୟ କମ୍ପାନୀ ଆସିଥିଲେ? ଉତ୍ତର ହେଉଛି ପର୍ତ୍ତୁଗୀଜ। କ୍ୱେଶ୍ଚିନ୍ ନମ୍ବର 2, ପ୍ରଥମ ୟୁରୋପୀୟ ଯିଏକି ଭାରତକୁ ଆସିଥିଲେ? ଉତ୍ତର Vasco da Gama. Question number 3, Vasco da Gama କେବେ କାଲିକଟ, ଅର୍ଥାତ୍ ଭାରତର କେରଳ ଉପକୂଳରେ ପହଞ୍ଚିଥିଲେ? ଉତ୍ତର 20 ମେ 1498। କ୍ୱେଶ୍ଚିନ୍ ନମ୍ବର 4, ସେ ସମୟରେ କାଲିକଟର ରାଜା କିଏ ଥିଲେ? ଉତ୍ତର ଜାମୋରିନ୍ ବା ସାମୁଦିରି। କ୍ୱେଶ୍ଚିନ୍ ନମ୍ବର 5, ଭାରତକୁ ଆଗମନ କରିଥିବା 5 ୟୁରୋପୀୟ କମ୍ପାନୀଙ୍କ ନାମ କ୍ରମ ଅନୁସାରେ କ'ଣ ଥିଲା? Portuguese, Dutch, English, Danish, French. ଧନ୍ୟବାଦ।